100% ହାରିବା ମ୍ୟାଚ୍କୁ ଛକା ଚୌକା ବର୍ଷା କରି ମ୍ୟାଚ୍ ଜିତାଇଲେ ସୂର୍ଯ୍ୟକୁମାର ଯାଦବ। ସୂଚନା ଅନୁସାରେ, ଆଇପିଏଲ୍ 2024ର 55ତମ ମ୍ୟାଚ୍ ସନରାଇଜର୍ସ ହାଇଦ୍ରାବାଦ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ମୁମ୍ବାଇ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ହାଇଦ୍ରାବାଦ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 8 ୱିକେଟ୍ ହରାଇ 173 ରନ୍ କରିଥିଲା। ହାଇଦ୍ରାବାଦ ପକ୍ଷରୁ ଟ୍ରାଭିସ୍ ହେଡ୍ 30 ବଲ ଖେଳି 7ଟି ଚୌକା ଏବଂ ଗୋଟିଏ ଛକା ସାହାଯ୍ୟରେ 48 ରନ୍ କରିଥିବା ବେଳେ ଅଧିନାୟକ ପ୍ୟାଟ୍ କମିନ୍ସ 17 ବଲ ଖେଳି 35 ରନ୍ କରିଥିଲେ ଏବଂ ନୀତିଶ କୁମାର ରେଡ୍ଡି 15 ବଲ ଖେଳି 2ଟି ଚୌକା ସାହାଯ୍ୟରେ 20 ରନ୍ କରିଥିଲେ। ମୁମ୍ବାଇ ପକ୍ଷରୁ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ପୀୟୁଷ ଚାୱଲା 3ଟି ୱିକେଟ୍ ନେଇଥିବା ବେଳେ ଜସପ୍ରୀତ ବୁମରା ଗୋଟିଏ ୱିକେଟ୍ ନେଇଥିଲେ। ଧାର୍ଯ୍ୟ ଲକ୍ଷ୍ୟର ପିଛା କରି ମୁମ୍ବାଇ 17.2 ଓଭରରେ 3 ୱିକେଟ୍ ହରାଇ 174 ରନ୍ କରି ମ୍ୟାଚ୍ରେ ବିଜୟ ହାସଲ କରିଥିଲା। ମୁମ୍ବାଇ ପକ୍ଷରୁ ସୂର୍ଯ୍ୟକୁମାର ଯାଦବ ମଇଦାନର ଚତୁଃପାର୍ଶ୍ୱରେ ଛକା ଚୌକାର ବର୍ଷା କରି ମାତ୍ର 51 ବଲ ଖେଳି 12ଟି ଚୌକା ଏବଂ 6ଟି ଛକା ସାହାଯ୍ୟରେ 102 ରନ୍ କରିଥିବା ବେଳେ ତିଲକ ବର୍ମା 32 ବଲ ଖେଳି 6ଟି ଚୌକା ସାହାଯ୍ୟରେ 37 ରନ୍ କରିଥିଲେ।